ସୁପ୍ରଭାତମ୍। ପିଲାମାନେ, ଆଜି ଆମେ ଆର୍ଯ୍ୟଭଟ୍ଟ ପାଠର ମାତୃଭାଷା ଅନୁବାଦ କରିବା। ପାଶ୍ଚାତ୍ୟ ଦେଶସ୍ୟ କୋପର୍ନିକସ, ଗାଲିଲିଓ, ବ୍ରୁନୋ ଏତେଷାಂ ସହସ୍ର ବର୍ଷ ପୂର୍ବಂ ଭୂଭ୍ରମଣବାଦ ବିଷୟରେ ସ୍ୱମତମ୍ ଆର୍ଯ୍ୟଭଟ୍ଟ ପ୍ରକାଶିତବାନ୍। ପାଶ୍ଚାତ୍ୟ ଦେଶର କୋପର୍ନିକସ, ଗାଲିଲିଓ, ବ୍ରୁନୋ ଏମାନଙ୍କର ଜନ୍ମର ହଜାର ବର୍ଷ ପୂର୍ବରୁ ଭୂଭ୍ରମଣବାଦ ବିଷୟରେ ଆର୍ଯ୍ୟଭଟ୍ଟ ନିଜର ମତ ପ୍ରକାଶ କରିଥିଲେ। ତସ୍ୟ ବୈଜ୍ଞାନିକ ଚିନ୍ତା ଭାରତୀୟ ସଂସ୍କୃତେଃ ସଭ୍ୟତାୟାଃ ଚ ସମୁନ୍ନତିಂ କୃତବତୀ। ତାଙ୍କର ବୈଜ୍ଞାନିକ ଚିନ୍ତା ଭାରତୀୟ ସଂସ୍କୃତି ଓ ସଭ୍ୟତାର ଉନ୍ନତି ସାଧନ କରିଥିଲା। ଗୁପ୍ତ ସାମ୍ରାଜ୍ୟ ସମୟେ ଆର୍ଯ୍ୟଭଟ୍ଟ ଜନ୍ମ ନୀତବାନ୍। ଗୁପ୍ତ ସାମ୍ରାଜ୍ୟ ସମୟରେ ଆର୍ଯ୍ୟଭଟ୍ଟ ଜନ୍ମଗ୍ରହଣ କରିଥିଲେ। ତ୍ରୟୋବିଂଶତି ବର୍ଷେ ସହ ବୈଜ୍ଞାନିକ ତଥ୍ୟାନୁରୂପାಂ ଲେଖା ଲିଖିତବାନ୍। 23 ବର୍ଷ ବୟସରେ ସେ ବୈଜ୍ଞାନିକ ତଥ୍ୟ ସମ୍ବଳିତ ଲେଖାମାନ ଲେଖିଥିଲେ। ସହ ପ୍ରଥମତଃ ଉଲ୍ଲେଖିତବାନ୍ ପୃଥିବୀ ବର୍ତ୍ତୁଳାକାରା ସା ଅକ୍ଷಂ ପରିତଃ ଭ୍ରମତି, ତେନ ଦିବାରାତ୍ରି ଭବତି। ସେ ପ୍ରଥମରୁ ଲେଖିଥିଲେ ଯେ ପୃଥିବୀ ଗୋଲାକାର, ତାହା ନିଜ ଅକ୍ଷ ଚାରିପଟେ ବୁଲୁଥିବାରୁ ଦିନରାତି ସମ୍ଭବ ହେଉଛି। ପୁନଶ୍ଚ ସା କକ୍ଷମାର୍ଗେଣ ସୂର୍ଯ୍ୟಂ ପରିତଃ ଭ୍ରମତି। ପୁଣି ପୃଥିବୀ ନିଜ କକ୍ଷ ମାର୍ଗରେ ସୂର୍ଯ୍ୟ ଚାରିପଟେ ବୁଲୁଛି। ଫଳତଃ ଋତୁନାମ ପରିବର୍ତ୍ତନମ ଭବତି। ଫଳରେ ଋତୁ ପରିବର୍ତ୍ତନ ହେଉଛି। ସୋପି ସୂର୍ଯ୍ୟସ୍ୟ ଚନ୍ଦ୍ରସ୍ୟ ଚ ବ୍ୟାସ ନିର୍ଣ୍ଣୟ କୃତବାନ୍। ସେ ମଧ୍ୟ ଚନ୍ଦ୍ର ଓ ସୂର୍ଯ୍ୟଙ୍କର ବ୍ୟାସ ନିର୍ଣ୍ଣୟ କରିଥିଲେ। ପୃଥିବ୍ୟାଃ ପରମାୟୁଃ ଏକଶତମ୍ ନବନବତି କୋଟିତି ବର୍ଷାଣି ସହ କଳ୍ପିତବାନ୍। ପୃଥିବୀର ପରମାୟୁ 199 କୋଟି ବର୍ଷ ବୋଲି ସେ କଳ୍ପନା କରିଥିଲେ। ଧନ୍ୟବାଦ। ଆମେ ଏହିଭଳି ବିଷୟର ସମସ୍ତ ପ୍ରତ୍ୟେକ ଧାଡ଼ିକୁ ଅନୁବାଦ କରି ଖାତାରେ ଲେଖିବା।